ନିଜସ୍ୱ ମତ ନେଇ ମୋର ଏହି କବିତାଟିର ଶୀର୍ଷକ ହେଉଛି ହେ ମୃତ୍ୟୁ ତୁମେ ଆସିବା ପୂର୍ବରୁ। ହେ ମୃତ୍ୟୁ, ମୁଁ ଜାଣେ ତମେ ଚିରସତ୍ୟ, ମୁଁ ଜାଣେ ତମେ ଆସିବ, ମୁଁ ଜାଣେ ତମେ ଚିରସତ୍ୟ, ଆଉ ମୁଁ ଜାଣେ ତମେ ନିଶ୍ଚୟ ଆସିବ। ହେଲେ ତମେ ଆସିବା ପୂର୍ବରୁ ମୋତେ ମୋର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାକୁ ଆଶୀର୍ବାଦ କର। ତମେ ଆସିବା ପୂର୍ବରୁ ମୋତେ ମୋର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବାକୁ ସୁଯୋଗ ଦିଅ। ମଣିଷ ଜନ୍ମ ମୋର ଯେହେତୁ, ସେହି ସବୁ ଉତ୍ତମ କାର୍ଯ୍ୟ ଓ ଉତ୍ତମ ଗୁଣକୁ ମୋ ଦ୍ୱାରା କାର୍ଯ୍ୟକାରୀ କରି ସେଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ଦିଅ। ହଁ, ମୁଁ ଏ ଧରାଧାମରୁ ଯିବା ପୂର୍ବରୁ ସେହି ସବୁ କର୍ମଗୁଡ଼ିକୁ ସମ୍ପୂର୍ଣ୍ଣ କରିବାକୁ ମୋତେ ଆଶୀର୍ବାଦ କର। ଅଜାଣତରେ ହେଉ କି ଜାଣିବାରେ ହେଉ, ଯଦି କାହା ହୃଦୟକୁ ମୁଁ କଷ୍ଟ ଦେଇଥାଏ, ତେବେ ସେହି ହୃଦୟକୁ ଖୁସିରେ ଭରିବାରେ ମୋତେ ସହାୟତା କର। ସବୁଠାରୁ ବଡ଼ କଥା ଓ ସବୁଠାରୁ ବଡ଼ ଖୁସି ହେଲା ଅନ୍ୟ ଓଠରେ ହସ ଫୁଟାଇ ନିଜେ ଖୁସି ହେବାର ସୁଗୁଣ। ଅନ୍ୟ ଓଠରେ ହସ ଫୁଟାଇ ନିଜେ ଖୁସି ହେବାର ସୁଗୁଣ, ଏହାକୁ ମୋ ଜୀବନ୍ତ ଶରୀରରେ ବହୁମାତ୍ରାରେ ଭରିଦିଅ। କାହାର ଯଦି ଉପକାରରେ ମୁଁ ଆସିପାରେ, ତେବେ ସେ ଉପକାର ମୋ ଦ୍ୱାରା କୃପା କରି ତୁମେ କରିଦିଅ। କାରଣ ମୁଁ ତୁମର ଅନ୍ତରଙ୍ଗ ହେଲା ବେଳେ ସେମାନେ ମୋ ପାଖକୁ ଆମ ସ୍ୱାଗତ ପାଇଁ ନିଶ୍ଚୟ ଆସିବେ। ସେତେବେଳେ ତମେ ଖୁସି ହେବ, ଆଉ ମୁଁ ବି। ଯଦି ତୁମ ବିଚାରରେ ମୋ ଭିତରେ କିଛି ଦୁର୍ଗୁଣ ଥାଏ, ଯଦି ତୁମ ବିଚାରରେ ମୋ ଭିତରେ କିଛି ଦୁର୍ଗୁଣ ଥାଏ, ତେବେ ତମେ ସେଗୁଡ଼ିକର ବିନାଶ କର। ହଁ, ଦୟାକରି ସେଗୁଡ଼ିକର ବିନାଶ କର। କାରଣ ଏପରି କଲେ ସ୍ୱଚ୍ଛ ନିର୍ମଳ ମନ ମୋର ତୁମ ସହ ପ୍ରେମ ମିଳନକୁ ଅତି ଆଗ୍ରହ ଓ ଉତ୍କଣ୍ଠାର ସହିତ ସ୍ୱାଗତ କରିବ। ହେ ମୃତ୍ୟୁ, ତୁମେ ଆସିବା ପୂର୍ବରୁ ମୋତେ ଏ ଦୁନିଆ ସ୍ମୃତିରେ ସାଇତି ଦିଅ, ମୋତେ ଏ ଦୁନିଆ ସ୍ମୃତିରେ ସାଇତି ଦିଅ।